आपण ମାନେ ତ ଜାଣିଛ ସକାଳ ଖାଇବା ମୋର ପଖାଳ ଖିଆରୁ ହିଁ ଆରମ୍ଭ ହେଇଥାଏ। ପଖାଳ ନ ଖାଇଲେ ଦିନଟା ମୋର ଭଲସେ ହିଁ ଯାଏନି। ପଖାଳ ସହିତ ଆଜି ପିଠଉ ଭଜା କରିବି। ପ୍ରଥମେ ଅରୁଆ ଚାଉଳ ବତୁରେଇ ଦେଲି, ସେଟା ଟିକେ ଟାଇମ୍ ଲାଗେ ନା ବତୁରେଇବା ପାଇଁ, ସେଥିପାଇଁ ମୁଁ ଆଗେ ବତୁରେଇ ନେଲି। ତାପରେ କଦଳୀକି ଗୋଲ ଗୋଲ କରି କାଟି ନେଇଥିଲି। ତାପରେ କଡ଼େଇ ବସିଲି, ପାଣି ପକେଇଲି, କଦଳୀ କଟାକୁ ପକେଇଲି, ହଳଦୀ ଗୁଣ୍ଡ ଟିକେ ଲୁଣ ଟିକେ ପକେଇ ହାଲକାରେ ତାକୁ ସିଝେଇ ଦେଲି। ଅଧିକ ସିଝେଇଲେ ସେଟା ଭାଙ୍ଗିଯିବ, ହାଲକାରେ ହିଁ ଟିକେ ସିଝେଇବେ। ଏପଟେ ମୋର ଚାଉଳ ବତୁରା ବି ବତୁରି ଗଲାଣି। ଚାଉଳକୁ ଛାଣି ଆଣିଦେଲି, ସେଥିରେ ଅଦା ଟିକେ ରସୁଣ ଟିକେ ପକେଇ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ପିଠଉ ଆମର ହେଇଗଲାଣି ରେଡ଼ି। ପିଠଉକୁ ବାହାର କରିଦେଲି। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇକିରି ମସଲା ଗୁଣ୍ଡ ପକେଇ ଭଲସେ ତାକୁ ଘାଣ୍ଟି ନେଲି। ତାପରେ ଏପଟେ ମୁଁ ତାୱା ବସେଇଲି, ତେଲ ଗରମ କଲି, ଗୋଟି ଗୋଟି କରିକିରି ବୁଡ଼େଇ ବୁଡ଼େଇ ହିଁ ପିଠଉରେ ପକେଇବେ। ଏକାଠି ପକେଇଲେ ସବୁ ଭାଙ୍ଗିଯିବ। ଗୋଟେ ସାଇଡ୍ ଏବେ ମୋର ସିଝି ଗଲାଣି, ପିଠଉ ଭଜା ଏବେ ହେଇଗଲାଣି। ଆଉ ଗୋଟେ ସାଇଡ୍ ଓଲଟେଇ ନେଲି। ଏବେ ରେଡ଼ି ହେଇଗଲା ଆମର ପିଠଉ ଭଜାକୁ ପଖାଳ ଭାତ। କାହାକୁ ଏମିତି ଖାଇବାକୁ ପସନ୍ଦ ତ ପ୍ଲିଜ୍ କମେଣ୍ଟ କରିବେ।